ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 7 ବର୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆନ୍ତର୍ଜାତିକ ସ୍ତରରେ ବଢ଼ିଛି ଭାରତର ପ୍ରଭାବ। ଅନେକ ଆନ୍ତର୍ଜାତିକ ସଂଗଠନରେ ଭାରତ ଗ୍ରହଣ କରିପାରିଛି ସମ୍ମାନଜନକ ସଦସ୍ୟତା। ଏହାଦ୍ୱାରା କୂଟନୀତି, ଅର୍ଥନୀତି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଭିତ୍ତିଭୂମି ପ୍ରତିଷ୍ଠା କ୍ଷେତ୍ରରେ ଭାରତକୁ ମିଳିପାରିଛି ଅନେକ ଫାଇଦା। ଭାରତ ସଦସ୍ୟତା ଗ୍ରହଣ କରିଥିବା ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥା ମଧ୍ୟରେ ରହିଛି ୟୁରୋପିଆନ୍ ବ୍ୟାଙ୍କ ଭଳି ଅନେକ ବୃହତ୍ ଆର୍ଥିକ ସଂସ୍ଥା। 2018ରେ ଭାରତ ୟୁରୋପିଆନ୍ ବ୍ୟାଙ୍କ ଫର୍ ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ ବା ଇବିଆର୍ଡିର ସଦସ୍ୟତା ଗ୍ରହଣ କରିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କର ସଦସ୍ୟତା ଗ୍ରହଣ କରିବାରେ ଭାରତ ହେଉଛି ବିଶ୍ୱର 69ତମ ଅଂଶୀଦାର ଦେଶ ବା ସେୟାର ହୋଲ୍ଡର। ଏହାଦ୍ୱାରା ଭାରତୀୟ କମ୍ପାନୀମାନେ ନିଜର ବ୍ୟବସାୟ ପାଇଁ ସେହି ବ୍ୟାଙ୍କରୁ ଆବଶ୍ୟକୀୟ ପୁଞ୍ଜି ଗ୍ରହଣ କରିପାରିବା ସମ୍ଭବ ହୋଇଛି। ଶକ୍ତି କ୍ଷେତ୍ରରେ ଆବଶ୍ୟକତା ପୂରଣ ପାଇଁ 2017ରେ ଭାରତ ଗ୍ରହଣ କରିଥିଲା ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସିର ସଦସ୍ୟତା। ଏବେ ଭାରତ ଏହି ସଂସ୍ଥା ସହ ରଣନୈତିକ ଭାଗିଦାରିତାରେ ବୈଶ୍ୱିକ ଶକ୍ତି ସୁରକ୍ଷା, ସ୍ଥିରତା ଏବଂ ସ୍ଥାୟିତ୍ୱ ଉପରେ କାର୍ଯ୍ୟ କରୁଛି। 2018ରେ ଭାରତ ଗ୍ରହଣ କରିଥିଲା ଅଷ୍ଟ୍ରେଲିଆ ଗ୍ରୁପ୍ର ସଦସ୍ୟତା। ଆତଙ୍କବାଦୀଙ୍କ ହାତରେ ଯେପରି କୌଣସି ପ୍ରକାର ରାସାୟନିକ ଏବଂ ଜୈବିକ ଅସ୍ତ୍ର ନ ପଡ଼ିବ ସେ ଦିଗରେ କାମ କରୁଛି ଏହି ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ସଂସ୍ଥା। ଭାରତ ବିଶ୍ୱର ଗୋଟିଏ ଦାୟିତ୍ୱଶୀଳ ଦେଶ ଭାବରେ ଏହାର 43ତମ ସଦସ୍ୟ ପଦବୀ ଗ୍ରହଣ କରି ଆତଙ୍କବାଦୀ ବିରୋଧୀ ଲଢ଼େଇରେ ନିଜକୁ ସାମିଲ କରିପାରିଛି। ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓ ବିଶ୍ୱର ସବୁଠୁ ବଡ଼ ଆଞ୍ଚଳିକ ସଂଗଠନ ଯେଉଁଥିରେ ଭାରତ 2017ରେ ଗ୍ରହଣ କରିଥିଲା ସଦସ୍ୟତା। ଚୀନ ସମେତ ଅନ୍ୟାନ୍ୟ ବଡ଼ ଏସୀୟ ଦେଶଗୁଡ଼ିକ ମଧ୍ୟରେ ବିଭିନ୍ନ ସହଯୋଗ ବୃଦ୍ଧି ପାଇଁ ଭାରତ ଏହି ସଦସ୍ୟତା ଗ୍ରହଣ କରିଥିବା ବେଳେ 2020ରେ ଏହାର ବାର୍ଷିକ ଶିଖର ସମ୍ମିଳନୀରେ ସଭାପତିତ୍ୱ କରିଥିଲା। ଆନ୍ତର୍ଜାତିକ ରପ୍ତାନୀ କାରବାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ବୃହତ୍ ସଂଗଠନ ୱାସେନାର ଆରେଞ୍ଜମେଣ୍ଟରେ 2017ରେ ସଦସ୍ୟତା ଗ୍ରହଣ କରିଥିଲା ଭାରତ, ଯାହା ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବିଭିନ୍ନ ସାମଗ୍ରୀ ଏବଂ ବୈଷୟିକ କୌଶଳ ସୂଚନାର ବିନିମୟ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଆଉ ଏକ ସଂସ୍ଥା ଏମ୍ଟିସିଆର୍ ବା ମିଜାଇଲ୍ ଟେକ୍ନୋଲୋଜି କଣ୍ଟ୍ରୋଲ ଲିଜାଇମ୍ର 2018ରେ ସଦସ୍ୟପଦ ଗ୍ରହଣ କରିଥିଲା ଭାରତ। ଏହି ସଦସ୍ୟତା ଯୋଗୁଁ ଭାରତ ଏବେ ବିଶ୍ୱର ଅନ୍ୟ କେତେକ ଦେଶକୁ ନିଜ ଦେଶର ତିଆରି ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ସକ୍ଷମ ହୋଇପାରିଛି। ଆଣବିକ ଗବେଷଣା କ୍ଷେତ୍ରରେ ବିଶ୍ୱର ସବୁଠୁ ବଡ଼ ସଂସ୍ଥା ୟୁରୋପିଆନ୍ ଅର୍ଗାନାଇଜେସନ୍ ଫର୍ ନ୍ୟୁକ୍ଲିୟର୍ ରିସର୍ଚ୍ଚ ବା ସର୍ନ 2017ରେ ଭାରତ ଗ୍ରହଣ କରିଥିଲା ଏହାର ସହଯୋଗୀ ରାଷ୍ଟ୍ର ସଦସ୍ୟତା ପଦବୀ। ଏକ ଆଣବିକ ଶକ୍ତି ସମ୍ପନ୍ନ ଦେଶ ଭାବରେ ଭାରତ ଏହାଦ୍ୱାରା ଆଣବିକ ଗବେଷଣାରେ ଆଗରେ ଥିବାବେଳେ ଦେଶର ଅନେକ ଯୁବ ବୈଜ୍ଞାନିକ ସର୍ନରେ ଗବେଷଣାର ସୁଯୋଗ ପାଇପାରିଛନ୍ତି। ସେହିପରି ଏସୀୟ ଦେଶଗୁଡ଼ିକର ଆର୍ଥିକ ବିକାଶ ପାଇଁ 2016ରେ ଗଠିତ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନ୍ଭେଷ୍ଟମେଣ୍ଟ ବ୍ୟାଙ୍କ ବା ଏଆଇବିର ପ୍ରତିଷ୍ଠାତା ସଦସ୍ୟ ରହିଆସିଛି ଭାରତ। ଏଥିରେ ଭାରତର ଏକ ବଡ଼ ଅଙ୍କର ପୁଞ୍ଜିନିବେଶ ଏବଂ ସେୟାର ମଧ୍ୟ ରହିଛି। ଅକ୍ଷୟ ଶକ୍ତି କ୍ଷେତ୍ରରେ ମଧ୍ୟ ଭାରତ ବିଶ୍ୱର ନେତୃତ୍ୱ ନେଇ 2015ରେ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ବା ଆଇଏସ୍ଏ ଆରମ୍ଭ କରିବା ସହ ଏହାର ପ୍ରାଥମିକ ସଦସ୍ୟ ରହିଆସିଛି। 121ଟି ଦେଶର ସଦସ୍ୟ ବିଶିଷ୍ଟ ଏହି ଆନ୍ତର୍ଜାତିକ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଫ୍ରାନ୍ସ ଓ ପ୍ୟାରିସ୍ଠାରେ ଥିଲେ ମଧ୍ୟ ଭାରତ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନକାଳରେ ଭାରତ ଆଗକୁ ଆହୁରି ଅନେକ ଆନ୍ତର୍ଜାତିକ ସଂଗଠନରେ ସଦସ୍ୟତା ଗ୍ରହଣ କରିବା ସହ ଅନେକ ନୂଆ ସଂସ୍ଥା ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।